ପିଲାମାନେ ଆଜି ଆମେ ହସ୍ତାକ୍ଷର ଲିଖନ ସାହାଯ୍ୟରେ ତ ଠାରୁ ଫ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଲେଖିବା ଓ ଡାକିବା ଶିଖିବା। ତ ତ ପରେ ଥ, ଥ ପରେ ଦ, ଦ ପରେ ଧ, ଧ ପରେ ଦନ୍ତ୍ୟନ, ଦନ୍ତ୍ୟନ ପରେ ପ, ପ ପରେ ଫ। ଆଉ ଥରେ ଲେଖିବା, ତ ତ ପରେ ଧ, ଧ ପରେ ଦ, ଦ ପରେ ଧ, ଧ ପରେ ଦନ୍ତ୍ୟନ, ଦନ୍ତ୍ୟନ ପରେ ପ, ପ ପରେ ଫ।